ସତ୍ୟବାଣୀ ଭାସ ମଧୁ ପରକାଶ ପୁଷ୍ପ ବୃଷ୍ଟି ମୁଖୁ କର ସୁଗମ ପଥକୁ କର ଅନୁଗ୍ରହ ଅଜ୍ଞାନ ହୋଇବ ଦୂର। ଚେତା ଚୈତନ୍ୟକୁ ନିରେଖି ନିରୋଳେ ନିର୍ବିଘ୍ନରେ ନିତ୍ୟ ନେଇ ଆପଣା ଇନ୍ଦ୍ରିୟ କର ହେ ଦମନ ଅଜ୍ଞାନ ରହିବ ନାହିଁ। ଇନ୍ଦ୍ରିୟ ଲାଳସା ଲୋଭ ମୋହ ନିଶା ନିଜ ଚିତୁ ତ୍ୟାଗ କର ପରକୁ ଆପଣା ନ କରିବ ଘୃଣା ନ କରିବ ତିରସ୍କାର। ଅହଂ ବୁଦ୍ଧି ଅହଙ୍କାରେ ସତ୍ୟ ନାହିଁ ଅହିଂସା ପଥରେ ଚାଲ ଶୌଚ ଦାନ ଦୟା କ୍ଷମା ଯେ କରିଲେ ହୋଇବ ସେ ଦେବ ତୁଲ୍ୟ। ତାତ ମାତ ଠାରେ ରୋଷ ନ ବହିବ ତାତ୍ପର୍ଯ୍ୟ ଭାବକୁ ବହି ଦୁର୍ଦଶା କର୍ମକୁ ସ୍ଥଗିତ ରଖିଲେ ଦୁର୍ଗତି ଯିବ ଦୂରେଇ। ସୁଗତି ପଥକୁ କର ଆରୋହଣ ସୁଚିନ୍ତାକୁ ମନେ ଭାଳ ସତ୍ୟ ସମୀପରେ ନ କର ସମର ପଡ଼ିପାରେ ନିଶ୍ଚୟ କାଳ। ନ୍ୟାୟକୁ ଆଦର ଅନ୍ୟାୟକୁ ଦୂର ପର ଆପଣା ନ ଭାବି ଅଭାବେ ସ୍ୱଭାବ ନ କରିବ ଠାବ ଜ୍ଞାନେନ୍ଦ୍ରିୟ ଚିରଞ୍ଜୀବୀ।